ଆଗକୁ ନୂଆପଡ଼ା ଉପନିର୍ବାଚନ ତିନି ଦଳଙ୍କ ପାଇଁ ହେବ ଅଗ୍ନି ପରୀକ୍ଷା। ବିଜେଡି, ବିଜେପି ଏବଂ କଂଗ୍ରେସ, ଏହି ତିନି ଦଳ ପାଇଁ ଏହା ନିଶ୍ଚିତ ଭାବେ ବଡ଼ ପରୀକ୍ଷା ହେବ, କାରଣ ଲୋକପ୍ରିୟତା ଏବେ କାହା ସପକ୍ଷରେ ଅଛି, ତାହା ହିଁ ପ୍ରମାଣିତ କରିବ ନୂଆପଡ଼ାର ଉପନିର୍ବାଚନ। ଦର୍ଶକ ବନ୍ଧୁ, ବିଜେପି ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ଫେସ୍ କରିବ। ସେହିଭଳି ବିଜେଡି କେବେ ମଧ୍ୟ ଉପନିର୍ବାଚନରେ ବିଗତ ଦିନରେ ହାରି ନାହିଁ। ପ୍ରଥମ ଥର ପାଇଁ ବିରୋଧୀ ଦଳ ଚେୟାରରେ ବସି ଉପନିର୍ବାଚନ ଲଢ଼ିବ। ସେହିଭଳି କଂଗ୍ରେସ ଭକ୍ତ ଦାସଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଉପନିର୍ବାଚନ ଲଢ଼ିବାକୁ ଯାଉଛି। ଅର୍ଥାତ୍ ନୂଆପଡ଼ା ଆସନ ଉପରେ ତିନି ପ୍ରମୁଖ ଦଳର ନଜର ରହିଛି। ଯିଏ ଜିତି ନବ ବା ଯିଏ ଏଠାରେ ବାଜିମାତ କରିବ, ସେ ପ୍ରମାଣିତ କରିଦେବ ଯେ ରାଜ୍ୟବାସୀଙ୍କର ବା ଭୋଟରଙ୍କ ମୁଡ୍ ଏବେ ସେଇ ଦଳ ପ୍ରତି ଅଛି। ତେଣୁ ଉଭୟ ଦଳ ବିଜେଡି ଏବଂ ବିଜେପି ପାଇଁ ନିଶ୍ଚିତ ଭାବେ ଏହା ଅଗ୍ନି ପରୀକ୍ଷା ହେବ ଏବଂ କଂଗ୍ରେସ ପାଇଁ ଏହା ସମ୍ମାନର ପରୀକ୍ଷା ହେବ। ଆସନ୍ତୁ, ନୂଆପଡ଼ା ଉପନିର୍ବାଚନକୁ ନେଇ ଦେଖିବା ରିପୋର୍ଟ। ବିରୋଧୀ ଦଳରେ ଥିଲାବେଳେ ଉପନିର୍ବାଚନରେ ବିଜେପିର ପ୍ରଦର୍ଶନ ଆଶାନୁରୂପକ ନଥିଲା। ଏପରିକି ନିଜ ଆସନକୁ ବି ହାତଛଡ଼ା କରିଥିଲା। ଶାସନକୁ ଆସିଲା ପରେ ପ୍ରଥମ ଥର ପାଇଁ ଦଳ ନୂଆପଡ଼ାରେ ଉପନିର୍ବାଚନକୁ ସାମ୍ନା କରିବ। ଜିତିଗଲେ ସରକାରଙ୍କ ପ୍ରତି ଏକ ସକାରାତ୍ମକ ହାୱା ସୃଷ୍ଟି ହେବ, ହାରିଗଲେ ସରକାର ଅପଦସ୍ଥ ହେବେ। ଶାସନରେ ଥିଲାବେଳେ ସବୁ ଉପନିର୍ବାଚନରେ ବିଜେଡିର ପ୍ରଦର୍ଶନ ଜବରଦସ୍ତ ରହିଥିଲା। ନିଜ ଆସନ ବଜାୟ ରଖୁଥିଲେ, ବିଜେପି ଠାରୁ ଛଡ଼ାଇ ଆଣିବାର ଉଦାହରଣ ବି ସୃଷ୍ଟି କରିଥିଲେ। ବିରୋଧୀ ଦଳକୁ ଆସିଲା ପରେ ନୂଆପଡ଼ା ଉପନିର୍ବାଚନ ଅଗ୍ନି ପରୀକ୍ଷା ସଦୃଶ। ନିଜ ଆସନ ହୋଇଥିଲେ ବି ଏଥର ବାଟ ସହଜ ନୁହେଁ। ଯଦି ସଫଳତା ମିଳିଲା, ତେବେ ବିଜେଡି ଓ ଏହାର ମୁଖିଆଙ୍କ ପ୍ରତି ଏବେ ବି ଜନସମର୍ଥନ ରହିଛି ବୋଲି ବାର୍ତ୍ତା ଯିବ। ଆଉ ହାତଛଡ଼ା ହୋଇଗଲେ ଦଳର ଆଭ୍ୟନ୍ତରୀଣ ରାଜନୀତି ଅଧିକ ଗଡ଼ବଡ଼ ହୋଇପାରେ। ନିକଟ ଅତୀତରେ ହୋଇଥିବା ସବୁ ଉପନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଖରାପ ଥିଲା। ରାଜ୍ୟରେ ବିଜେପି ଶାସନକୁ ଆସିବା ପରେ କଂଗ୍ରେସ ହିଁ ମୁଖ୍ୟ ବିରୋଧୀ ଦଳ ଭୂମିକା ତୁଲାଉଛି ବୋଲି ଧାରଣା ସୃଷ୍ଟି ହୋଇଛି। ଗତ କିଛି ମାସ ହେଲା ବିରୋଧୀ ଦଳ ଭାବେ କଂଗ୍ରେସ ପ୍ରଦର୍ଶନ ଉତ୍ସାହଜନକ ରହିଛି। ତେବେ ଭୋଟ ରାଜନୀତିରେ ଓଡ଼ିଶାରେ କଂଗ୍ରେସ କେତେ ଆଗକୁ ମାଡୁଛି, ତାହା ଜଣାପଡ଼ିଯିବ। ଏମିତି ଏକ ରାଜନୈତିକ ପରିସ୍ଥିତିରେ 2024 ସାଧାରଣ ନିର୍ବାଚନ ପରେ ଓଡ଼ିଶା ପ୍ରଥମ ଉପନିର୍ବାଚନକୁ ସାମ୍ନା କରିବାକୁ ଯାଉଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଜୋଲକିଆଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ହେବ। ତେବେ ସବୁଠୁ ବଡ଼ କଥା ହେଉଛି, ପ୍ରାର୍ଥୀ ଚୟନକୁ ନେଇ ଛକାପଞ୍ଝା ଲାଗି ରହିଛି। ରାଜଧାନୀରେ ତୁହାକୁ ତୁହା ବୈଠକ ହେଉଛି। ଫଳାଫଳ ରାଜ୍ୟ ରାଜନୀତିରେ ବଡ଼ ପ୍ରଭାବ ପକାଇବ ବୋଲି ଆଲୋଚନା ମଧ୍ୟ ହେଉଛି। ତେବେ ପ୍ରାର୍ଥୀ ଚୟନ ନେଇ ବିଜେପି ଅଧିକ ଅକଳରେ ପଡ଼ିଯାଇଛି। 1995ରୁ 2024 ପର୍ଯ୍ୟନ୍ତ ପାଞ୍ଚଟି ନିର୍ବାଚନରେ ଏଠାରେ ବସନ୍ତ ପଣ୍ଡା ହିଁ ଦଳର ପ୍ରାର୍ଥୀ ହୋଇଥିଲେ। 2000 ଓ 2014ରେ ସେ ବିଜୟୀ ହୋଇଥିଲେ। 2019ରେ ଶ୍ରୀ ପଣ୍ଡା ସାଂସଦ ପ୍ରାର୍ଥୀ ହେବା ପରେ ଦଳ ଏଠାରେ ପ୍ରାର୍ଥୀ ବଦଳାଇଥିଲା। 2024ରେ ଶ୍ରୀ ପଣ୍ଡା ନିଜେ ପ୍ରାର୍ଥୀ ନ ହୋଇ ପୁଅ ଅଭିନନ୍ଦନଙ୍କୁ ବିଜେପିରୁ ଟିକେଟ ଦେବାରେ ସଫଳ ହୋଇଥିଲେ, କିନ୍ତୁ ତାଙ୍କୁ ତୃତୀୟ ସ୍ଥାନରେ ରହିବାକୁ ପଡ଼ିଥିଲା। ସେଭଳି କଂଗ୍ରେସରୁ ଘାସିରାମ ମାଝୀଙ୍କ ପ୍ରାର୍ଥୀତ୍ୱକୁ ନେଇ ଆଲୋଚନା ଚାଲିଛି। 2014 ଓ 2019ରେ ଘାସିରାମ ଏଠାରୁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ। ଯଦିଓ ଜିତି ପାରିନଥିଲେ, ତେବେ ବିଜେପି ଓ ବିଜେଡି ପ୍ରାର୍ଥୀକୁ କଡ଼ା ଟକ୍କର ଦେଇଥିଲେ। 2024ରେ ସେ ପ୍ରମୁଖ ଦାବିଦାର ଥିଲେ ବି ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ ଏଠାରୁ ନିଜେ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ତାଙ୍କ ପ୍ରଦର୍ଶନ ଅତ୍ୟନ୍ତ ଶୋଚନୀୟ ଥିଲା। ମାତ୍ର 15,000 ଭୋଟରେ ସେ ସୀମିତ ରହିଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବେ ଘାସିରାମ ମାଝୀ ହିଁ କଡ଼ା ଟକ୍କର ଦେଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେବେ ଏହାରି ଭିତରେ ତିନି ଦଳର ପ୍ରଚାର ମଙ୍ଗ କିଏ ଧରିବ, ତାହା ବେଶ ଗୁରୁତ୍ୱ ବହନ କରୁଛି। ସ୍ୱର୍ଗତ ଢୋଲକିଆଙ୍କ ସ୍ମୃତି ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ପହଞ୍ଚି ସମସ୍ତଙ୍କୁ ଚକିତ କରିଦେଇଥିଲେ। ନୂଆପଡ଼ା ନିର୍ବାଚନକୁ ବିଜେପି ଗୁରୁତ୍ୱ ସହ ନେବ ବୋଲି ଯାହା ଚର୍ଚ୍ଚା ହେଉଛି, ସେହିଭଳି ଯଦି ଦେଖିବା, ବିଜେପି ଏବଂ ଶାସନରେ ଥିବାରୁ ଦଳରେ ଆଶାୟୀଙ୍କ ସଂଖ୍ୟା ବି ବଢ଼ିଯାଇଛି। ସବୁଠୁ ରୋଚକ ବିଷୟ ହେଲା, ସ୍ୱର୍ଗତ ଢୋଲକିଆଙ୍କ ପରିବାର ସହ ବି ବିଜେପି କିଛି ନେତା ଯୋଗାଯୋଗରେ ଅଛନ୍ତି। ତାଙ୍କ ପୁଅ କିମ୍ବା ପତ୍ନୀଙ୍କୁ ବିଜେପିକୁ ଆଣି ଟିକେଟ ଦେବା ପାଇଁ ଆଲୋଚନା ଜାରି ରହିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।